ଆଜି ମୁଁ ଶରଣକୁଳ ଲଡ଼ୁବାବା ମନ୍ଦିର ଯାଇଥିଲି। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଦେଖିଲି ଗୋଟେ ଛୋଟ ବଉଳ ଗଛ ଅଛି। ଆଉ କିଛି ବାଟ ଭିତରକୁ ମନ୍ଦିର ପରିସର ଭିତରକୁ ଗଲା ପରେ ଦେଖିଲି ଗୋଟେ ବଡ଼ ବଉଳ ଗଛ ଅଛି। ମୋତେ ଲାଗୁଛି ସେଠାକାର ଲୋକମାନେ ସେଇ ବଡ଼ ବଉଳ ଗଛ ଆଉ ତାର ଯେଉଁ ଉପକାର ଦେଖିକି ମାନେ ମନ୍ଦିର ଷ୍ଟାର୍ଟିଂରୁ ମଧ୍ୟ ଗୋଟେ ଛୋଟ ବଉଳ ଗଛ ସେମାନେ ଲଗେଇଛନ୍ତି। ଆପଣମାନେ ମଧ୍ୟ ଗୋଟେ ବଉଳ ଗଛ ହଉ, ବରଗଛ ହଉ, ଓସ୍ତ ଗଛ ହଉ, ନିଜ ଗାଁ ମୁଣ୍ଡରେ ହଉ କିମ୍ବା ମନ୍ଦିର ପାଖରେ ହଉ, ଯେଉଁଠି ବି ନିଶ୍ଚିନ୍ତ ଲଗାନ୍ତୁ।